ଓଡ଼ିଶାର ପ୍ରଥମ ଭାବେ ପାଇଥିବା ଉପାଧି ପାର୍ଟ 1 କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ କହିବାକୁ ଚାହେଁ ଯେଉଁମାନେ ଏଭଳି ଜିକେ ଜାଣିବା ପାଇଁ ଚାହୁଁଛନ୍ ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଏଭଳି ଭିଡ଼ିଓ ଦରକାର ସେମାନେ କ୍ଲିକ୍ କରୁଛନ୍ତି ଏବଂ ଦେଖୁଛନ୍ତି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଦ୍ୟାଟ୍। ବଟ୍ ଆଇ ରିକ୍ୱେଷ୍ଟ ଟୁ ଦୋଜ୍ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ଏଭଳି ଜିକେ ଦରକାର ସେମାନଙ୍କୁ କହୁଛି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ? କଟକ। ପ୍ରଶ୍ନ 2 ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ର ନାମ କ'ଣ? ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ପୁରୀ। ପ୍ରଶ୍ନ ନମ୍ବର 3 କଟକର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ମିଡ୍ ଡେ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶା ମିଡ୍ ଡେ। ଓଡ଼ିଶାର ପ୍ରଥମ ପତ୍ରିକାର ନାମ କ'ଣ? ଜ୍ଞାନରୁଣ। ଓଡ଼ିଶାର ପ୍ରଥମ ମାସିକ ପତ୍ରିକାର ନାମ କ'ଣ? ନିଦାରୁଣ। ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ପ୍ରଭାତ। ଓଡ଼ିଶାର ପ୍ରଥମ ମହିଳା ପତ୍ରିକାର ନାମ କ'ଣ? ଆଶା। ଓଡ଼ିଶାର ପ୍ରଥମ ଇୟରବୁକ୍ର ନାମ କ'ଣ? ଓଡ଼ିଶା ଇୟରବୁକ୍। ଓଡ଼ିଶାର ପ୍ରଥମ ବିମାନ ଘାଟର ନାମ କ'ଣ? ବାରିପଦା। ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗିଲା ସେମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।